ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ଅତ୍ୟନ୍ତ ପବିତ୍ର ଓ ରହସ୍ୟମୟ ବିଷୟ, ପହିଲି ରଜ ଓ ଶ୍ରୀମନ୍ଦିରର ପରମ୍ପରା। ଓଡ଼ିଶାରେ ରଜ ପର୍ବ କେବଳ ଏକ ଉତ୍ସବ ନୁହେଁ, ଏହା ମାଟି ମାଙ୍କ ପ୍ରତି ସମ୍ମାନ, ନାରୀତ୍ୱର ମହିମା ଏବଂ ସୃଷ୍ଟିର ଚକ୍ର ପ୍ରତି ଶ୍ରଦ୍ଧାର ପ୍ରତୀକ। କିନ୍ତୁ ଆପଣ କେବେ ଭାବିଛନ୍ତି କି ପହିଲି ରଜ ସମୟରେ ଶ୍ରୀମନ୍ଦିରରେ କ'ଣ ବିଶେଷ ନୀତି ହୁଏ? କାହିଁକି ଏହି ସମୟକୁ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ବୋଲି କୁହାଯାଏ? ଆସନ୍ତୁ ଜାଣିବା। ରଜ ପର୍ବ ସାଧାରଣତଃ 3 ଦିନ ଧରି ପାଳନ ହୋଇଥାଏ। ପହିଲି ରଜ, ମିଥୁନ ସଂକ୍ରାନ୍ତି ଓ ଭୂମି ଦହନ। ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଚାଷ କାମ, ମାଟି ଖୋଳିବା ଓ ଗଛ କାଟିବା ଭଳି କାର୍ଯ୍ୟ ବନ୍ଦ ରୁହେ। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। କାରଣ ଶ୍ରୀ ଜଗନ୍ନାଥ କେବଳ ଭଗବାନ ନୁହନ୍ତି, ସେ ସମଗ୍ର ସୃଷ୍ଟିର ନାଥ। ପ୍ରକୃତିର ପ୍ରତ୍ୟେକ ପରିବର୍ତ୍ତନ ତାଙ୍କ ଲୀଳାର ଅଂଶ। ପହିଲି ରଜ ଦିନ ଶ୍ରୀମନ୍ଦିରରେ ପ୍ରଭୁଙ୍କ ନୀତିକାନ୍ତି ପୂର୍ବବତ୍ ହେଲେ ମଧ୍ୟ ଭକ୍ତମାନଙ୍କ ମନରେ ଏକ ଭିନ୍ନ ଆନନ୍ଦ ଓ ଭାବନା ଦେଖାଯାଏ। ରଜର ଆରମ୍ଭ ହେବା ସହିତ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପ୍ରସ୍ତୁତି ଅଧିକ ତ୍ୱରାନ୍ୱିତ ହୁଏ। କୁହାଯାଏ ଯେ ରଜ ପର୍ବ ପ୍ରକୃତିର ଉର୍ବରତା ଓ ସୃଷ୍ଟି ଶକ୍ତିର ପ୍ରତୀକ, ଆଉ ଭଗବାନ ଜଗନ୍ନାଥ ହେଉଛନ୍ତି ସେହି ସୃଷ୍ଟି ଶକ୍ତିର ପରମ ଉତ୍ସ। ତେଣୁ ରଜ ଓ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଏକ ଗଭୀର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ପହିଲି ରଜଠାରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ଭିଡ଼ ବଢ଼ିବାକୁ ଲାଗେ। କାରଣ ଏହି ସମୟରେ ରଥଯାତ୍ରା ନିକଟତର ହୋଇଥାଏ। ଭକ୍ତମାନେ ମନେ କରନ୍ତି ଯେ ରଜ ସମୟରେ ପ୍ରଭୁଙ୍କ ଦର୍ଶନ କଲେ ବିଶେଷ ପୁଣ୍ୟ ଲାଭ ହୁଏ। ଶାସ୍ତ୍ର ଅନୁସାରେ ଧରିତ୍ରୀ ମାତା ସମସ୍ତ ଜୀବନର ଆଧାର। ରଜ ପର୍ବରେ ତାଙ୍କୁ ବିଶ୍ରାମ ଦିଆଯାଏ। ଏହା ଆମକୁ ଶିଖାଏ ଯେ ପ୍ରକୃତିକୁ ସମ୍ମାନ କରିବା ହିଁ ସତ୍ୟ ଧର୍ମ। ଶ୍ରୀଜଗନ୍ନାଥଙ୍କ ଉପାସନାରେ ମଧ୍ୟ ପ୍ରକୃତିର ବିଶେଷ ସ୍ଥାନ ରହିଛି। ମହାପ୍ରଭୁଙ୍କ ମହାପ୍ରସାଦ, ରଥ, ମନ୍ଦିରର ନୀତି ସବୁ ପ୍ରକୃତି ସହିତ ଜଡ଼ିତ। ରଜ ସମୟରେ ପୁରୀର ବିଭିନ୍ନ ମଠ ଓ ଆଶ୍ରମରେ ଭଜନ, କୀର୍ତ୍ତନ ଓ ଆଧ୍ୟାତ୍ମିକ ଆଲୋଚନା ହୁଏ। ଭକ୍ତମାନେ ଜଗନ୍ନାଥଙ୍କ ନାମ ସ୍ମରଣ କରି ନିଜ ଜୀବନକୁ ପବିତ୍ର କରିବାର ପ୍ରୟାସ କରନ୍ତି। ଆଉ ଏକ ରୋଚକ କଥା ହେଉଛି ଯେ ରଜ ପର୍ବ ପରେ ଆସୁଥିବା ସ୍ନାନ ପୂର୍ଣ୍ଣିମା ଓ ତାହା ପରେ ଅଣସର ନୀତି ରଥଯାତ୍ରାର ପଥ ପ୍ରସ୍ତୁତ କରେ। ଏହିପରି ରଜ ପର୍ବ ଏକ ଆଧ୍ୟାତ୍ମିକ ଯାତ୍ରାର ଆରମ୍ଭ ଭଳି କାମ କରିଥାଏ। ପ୍ରିୟ ଭକ୍ତବୃନ୍ଦ, ରଜ କେବଳ ଦୋଳି ଖେଳିବା କିମ୍ବା ପିଠା ଖାଇବାର ପର୍ବ ନୁହେଁ, ଏହା ପ୍ରକୃତି, ନାରୀତ୍ୱ ଓ ସୃଷ୍ଟି ପ୍ରତି କୃତଜ୍ଞତାର ଉତ୍ସବ। ଯେପରି ଧରିତ୍ରୀ ମାତା ସମସ୍ତଙ୍କୁ ଧାରଣ କରନ୍ତି, ସେହିପରି ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱକୁ ନିଜ କରୁଣାରେ ଆଶ୍ରୟ ଦିଅନ୍ତି। ପହିଲି ରଜ ଆମକୁ ଏହି ଶିକ୍ଷା ଦିଏ ଯେ ଜୀବନରେ ସନ୍ତୁଳନ, ବିଶ୍ରାମ ଓ ପ୍ରକୃତି ପ୍ରତି ସମ୍ମାନ ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବା। ହେ କାଳିଆ ସାଆନ୍ତ, ଆମ ଜୀବନକୁ ସୁଖ, ଶାନ୍ତି ଓ ଭକ୍ତିରେ ପରିପୂର୍ଣ୍ଣ କର।
ଆମକୁ ପ୍ରକୃତିକୁ ଭଲ ପାଇବା ଏବଂ ସମସ୍ତ ଜୀବନକୁ ସମ୍ମାନ କରିବା ଶକ୍ତି ଦିଅ। ଜୟ ଜଗନ୍ନାଥ।